ହେଲାଣି କି ରଣକ୍ଷେତ୍ର। ଶିକ୍ଷାର ମନ୍ଦିରରେ ଏବେ ବୁଲୁଛି ଖଣ୍ଡା ବନ୍ଧୁକ। ନଷ୍ଟ ହୋଇଗଲାଣି କି ବିଦ୍ୟାଳୟର ଶୈକ୍ଷିକ ପରିବେଶ। ହନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ବାହାରିଥିଲା। ଆଉ ଆଜି ରେମୁଣା ସରକାରୀ ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ର ଖଣ୍ଡାରେ ହାଣି ଆଉ ଜଣେ ଛାତ୍ରଙ୍କୁ ଲହୁଲୁହାଣ କରିଛନ୍ତି। ରେମୁଣା ହାଇସ୍କୁଲ ସରକାରୀ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ ବିଦ୍ୟାଳୟର ପାଇଖାନା ଭିତରେ ଜଣେ ଦଶମ ଶ୍ରେଣୀ ଛାତ୍ର ଅନ୍ୟ ଜଣେ ନବମ ଶ୍ରେଣୀ ଛାତ୍ରକୁ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି। ଘଟଣାରେ ପଛରେ ରହିଛି ଛାତ୍ରଙ୍କ ତ୍ରିକୋଣୀୟ ପ୍ରେମ ବୋଲି ଯାହା ଆଲୋଚନା ହେଉଛି। ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଦଶମ ଶ୍ରେଣୀର ଜଣେ ଛାତ୍ର ଏକତରଫା ପ୍ରେମ କରୁଥିଲେ, କିନ୍ତୁ ନବମ ଶ୍ରେଣୀ ଛାତ୍ରୀ ଜଣକ ତାଙ୍କ ଶ୍ରେଣୀର ନିଜ ସହପାଠୀଙ୍କ ସହିତ କଥା ହେବା ଏବଂ ମିଶିବାକୁ ସହ୍ୟ ନ କରିପାରି ଦଶମ ଶ୍ରେଣୀ ଛାତ୍ର ଜଣକ ନବମ ଶ୍ରେଣୀ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଚାଲିଥିବା ସମୟରେ ଦଶମ ଶ୍ରେଣୀ ଛାତ୍ର ଏବଂ ତା ସାଙ୍ଗମାନେ ନବମ ଶ୍ରେଣୀ ଛାତ୍ରଙ୍କୁ ବିଦ୍ୟାଳୟ ପଛପଟ ଶୌଚାଳୟକୁ ଡାକି ନେଇ ଧାରୁଆ ଖଣ୍ଡାରେ ହାତ ଏବଂ ମୁଣ୍ଡକୁ ଅତି ନିର୍ମମ ଭାବେ ହାଣି ଦେଇଥିଲେ। ଆଉ ସେ 9 କ୍ଲାସ୍ର ଦୀପ ରୟ ତାକୁ କ'ଣ ହାତ କଟେଇ ଦେଇଛି। ଆଉ କାହାଦେରେ ଆକ୍ରମଣ କଲା ସେ କ'ଣ ପୁଲିସ ଜବତ କରିଛନ୍ତି ଯେ ସେଇଟା ଭୁଜାଲି ନା କ'ଣ କହୁଛନ୍ତି। ତ ମୁଁ ତ ଦେଖି ନାହିଁ ବି। ମୁଁ ସେଠି ମଞ୍ଚ ସେତେବେଳେ ପରିଚାଳନା କରୁଥିଲି। ମଞ୍ଚ ଆମର ଚାଲିଥିଲା, ମିଟିଂ ସେଠି ଚାଲିଥିଲା, ସଭା କାର୍ଯ୍ୟ ଚାଲିଥିଲା। ଆଉ ତାପରେ ଆମେ ସଙ୍ଗେ ସଙ୍ଗେ ଆମ ଷ୍ଟାଫ୍ ଏବଂ ପିଅନ ଏଠି ଯେଉଁମାନେ ଥିଲେ ସେମାନେ ଆଗେ ପିଲାର ତାର କେମିତି ଆମେ ଚିକିତ୍ସା କରିବା ସେ ପାଇଁ ଆମେ CHCକୁ ଆଗେ ନେଇଗଲୁ। କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆଗେ ଏଠି ସେଠି ନେଇକି ଆମେ ତାକୁ ଦେଖେଇଲୁ। ତାପରେ ଡାକ୍ତର ସେଠି ଆମର ମେଡ଼ିକାଲ କଲେଜକୁ ନେଇଯାଇଛନ୍ତି। ଆଉ ସେଠି ଆମର ମୁଁ ଶୁଣିଲି ଯେ ଯେଉଁ 10 କ୍ଲାସ୍ ଛୁଆଟା ସରେଣ୍ଡର କରିଦେଇଛି ଆମର ପୁଲିସ ପାଖରେ। ସେ କଥାରେ ତ ତଥ୍ୟ ମୁଁ ତ କିଛି ନେଇନାହିଁ, ସତ୍ୟାସତ୍ୟ ମୁଁ ଜାଣି ନାହିଁ। ଆଉ ଆମେ ଆଗେ ପିଲାର ପ୍ରିକସନ୍ ପାଇଁ ଆମେ ଏଇ ଷ୍ଟେପ୍ ନେଇଛୁ। ଯେଭଳି ଉତ୍ସବଟା ହେଉଛି ସେ ପିଲା ବଦମାସ ଅଛି, ତେଣୁ କେମିତି କେତେବେଳେ ନେଇ ଆସିଛନ୍ତି। ମୁଁ ତ IICଙ୍କୁ ବି କାଲି ଫୋନ୍ କରିଥିଲି ଯେ ଆମର 10 ଜଣ ପାଖାପାଖି ପୁଲିସ ଆମକୁ ଦିଅନ୍ତୁ, ଯେହେତୁ ଆମର କାର୍ଯ୍ୟକ୍ରମ ଅଛି, ଆମର ରାତି ବି ହେଇଯିବ। ଆଜ୍ଞା 2 ଜଣ। ରକ୍ତରେ ଜୁଡୁବୁଡୁ ହୋଇଥିବା ଛାତ୍ରଙ୍କୁ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଥିଲେ। ହେଲେ ବାରମ୍ବାର ବିଦ୍ୟାଳୟ ଭଳି ଏକ ଶିକ୍ଷାର ମନ୍ଦିରରେ ଶିକ୍ଷାର୍ଥୀଙ୍କ ଏଭଳି ଆଚରଣ ଏବେ ଚିନ୍ତାଜନକ ବିଷୟ ସାଜିଛି। ବ୍ୟୁରୋ ରିପୋର୍ଟ, ଉତ୍କର୍ଷ TV।